ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ। ଆଜି ମନ୍ତ୍ର ଯେଉଁ ପଢ଼ା ଯାଉଥିଲା, ସେ ମନ୍ତ୍ରରେ ଗୋଟିଏ ବଡ଼ କଥା କହୁଛି, ସ୍ୱଧା ଏବଂ ସ୍ୱହା। ଆମେ ସ୍ୱହା ଓ ସ୍ୱଧା ଶବ୍ଦର ପ୍ରୟୋଗ ପ୍ରାୟ ବୈଦିକ ବିଚାରରେ ଜାଣୁ। ସ୍ୱହା ଶବ୍ଦ ଅନେକ ପ୍ରୟୋଗ କରୁଛୁ। ଯେତେବେଳେ ଯଜ୍ଞ କରୁଛୁ ସେତେବେଳେ କ'ଣ ଶବ୍ଦ ପ୍ରୟୋଗ କରୁଛୁ? ସ୍ୱହା ଶବ୍ଦ ପ୍ରୟୋଗ କରୁଛୁ। ସ୍ୱହା ଶବ୍ଦ ପରେ ଆମେ କହୁଛୁ ଇଦଗନ ମମ। ଯେଉଁମାନେ ପୌରାଣିକ ଲୋକ, ସେମାନେ ଯେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ସ୍ୱହା କରନ୍ତି ସେମାନଙ୍କୁ କୁହନ୍ତି ଅଗ୍ନୟେ ସ୍ୱହା ଇଦମ ଅଗ୍ନୟେ ଇଦମ ମମ କୁହନ୍ତି ନାହିଁ। ସେ କୁହନ୍ତି ସର୍ବଦୋଷ ପ୍ରଶମନ। ହେ ପ୍ରଭୁ, ଆମେ ଯଦି ପୂଜା ପାଠରେ କିଛି ଦୋଷ ଦୁର୍ବଳତା ଥାଏ, ସମସ୍ତ କାମନା ଆପଣ ଆମର ପୂରଣ କରନ୍ତୁ। ପାର୍ଥକ୍ୟଟା ଏତିକି। ଯାହା ସ୍ୱ ଅଛି, ଦୁଇଟା ପ୍ରକାର ସ୍ୱ ମୋର। ଏ ଶରୀରଟା ମୋର ନା ଆଉ କାହାର? ଶରୀରଟା କାହାର? ମୁଁ ନିଜେ ଗୋଟେ। ମୁଁ ବର୍ତ୍ତମାନ ଯିଏ କହୁଛି, ମୁଁ କହିଲେ ଦୁଇଟା ଜିନିଷ ବୁଝୁଛ? ଗୋଟେ ହେଉଛି ମୋର ଶରୀର, ଗୋଟେ ହେଉଛି ମୁଁ ନିଜେ। ମୁଁ ତାହା ତ୍ୟାଗ କରିପାରିବି ଯାହା ମୋର। ମୁଁ ନିଜେ କ'ଣ ତ୍ୟାଗେବି? ଏ ଭୁଲ ଧାରଣା। ବହୁତ ଲୋକ କଥାରେ କୁହନ୍ତି ମୁଁ ତମ ପ୍ରତି ସମର୍ପିତ। ଏ ଭୁଲ ଧାରଣା। ମୁଁ ଗୋଟେ ଯେଉଁ ଆତ୍ମା, ସେ କାହା ପ୍ରତି ସମର୍ପିତ ନୁହେଁ। ମୋ ଶରୀର ଦ୍ୱାରା ଯେତିକି ଯାହା ଦ୍ୱାରା ସମର୍ପଣ ହେଇପାରିବ। ଆପଣ ସେଇ ଜିନିଷକୁ ସ୍ୱହା କରନ୍ତି ଯାହା ଆପଣଙ୍କର ଥାଏ। ଘୃତ, ସାକଲ୍ୟ ପଦାର୍ଥ, ଯେତେ ପଦାର୍ଥ ଅର୍ପଣ କଲାବେଳେ କ'ଣ କୁହନ୍ତି? ସ୍ୱହା ଇଦଂ ନ ମମ। ସ୍ୱହା ପର୍ଯ୍ୟନ୍ତ ଆପଣଙ୍କର, ସ୍ୱହା ପୂର୍ବରୁ ଧରିଥିବା ପର୍ଯ୍ୟନ୍ତ ଆପଣଙ୍କର। ଘିଅ ଦେଇଦେଲେ ସେ ଆପଣଙ୍କର ନୁହେଁ। ସେଥିପାଇଁ ବୈଦିକ ଋଷି ତା ପୂର୍ବରୁ କହିଛି ଇଦଂ ନ ମମ, ଇଏ ମୋର ନୁହେଁ, ଇଏ ସାରା ଜଗତର କଲ୍ୟାଣ କରିବା ପାଇଁ ଉଦ୍ଦେଶ୍ୟ। ପରମାତ୍ମା ମଧ୍ୟ ଆମ ଶରୀରରେ ଆମକୁ ଯେତିକି ଯାହା ଦେଇଛନ୍ତି ସବୁ ମୋର ନୁହେଁ, ଅନ୍ୟମାନଙ୍କର। ଏଇ କଥାକୁ ନ ବୁଝିବା ପର୍ଯ୍ୟନ୍ତ ସଂସାରର ଏମିତି ବିନ୍ଦୁ ଅଛି ଯେଉଁ ବିନ୍ଦୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଆକର୍ଷଣ କରି ରହିବ। ମୁଁ ଅନେକ ଉଦାହରଣ ଦେଲେ। ଜଣେ ବ୍ୟକ୍ତିର ମୃତ୍ୟୁ ଅନିବାର୍ଯ୍ୟ, ମାନେ ଡାକ୍ତର କହିଦେଲାଣି ଯେ ଆଉ କିଛି ଦିନର ବର୍ତ୍ତମାନ ଅତିଥି, ତାକୁ ଘରକୁ ନେଇଯାଅ, ଘରକୁ ନେଇକି ରଖ, ବନ୍ଧୁବାନ୍ଧବ ସାଙ୍ଗସାଥି ଆସିବେ ଦେଖିବେ। ସେ ବ୍ୟକ୍ତି ଅନ୍ୟମାନଙ୍କ ଦର୍ଶନ ବେଳେ ଗୋଟେ କଥାକୁ କମ୍ ଉଦାହରଣ ଦେଇ ଅନ୍ୟ ପିଲାମାନଙ୍କୁ ପଚାରୁଛି। ପିଲାମାନେ ଭାବୁଛନ୍ତି ଘରେ ରହିଲେ ଅଧିକ କାଳେ ଗୃହସ୍ଥ ଆକର୍ଷଣ ପଡ଼ିବ, ତେଣୁ ଅନ୍ୟାୟ ଜାଣି ରଖିଦେଇଛନ୍ତି। ବାପା ଯେମିତି ସୁନ୍ଦରରେ ରହନ୍ତୁ, ଭଲରେ ରହନ୍ତୁ, ମାନେ ଅନ୍ୟ ସଂସାର ସହିତ ସମ୍ପର୍କ ନ ରହୁ, ସେଥିପାଇଁ ନେଇ ଗୋଟେ ବିଦେଶ ବାହାରେ ରଖିଛନ୍ତି। କିନ୍ତୁ ବାହାରେ ଲୋକ ଦେଖିଲା ଭିତରେ ସେ ବାହାରେ ଦିନକୁ 3 ଥର ଫୋନ୍ କରି ପଚାରୁଛନ୍ତି, ଦୋକାନ ଖୋଲିଲୁ ନା, 8ଟା ବେଳେ ବନ୍ଦ କଲୁ ନା, ଅମୁକେଇ ଜିନିଷ କଲୁ ନା। ମୋ କଥାଟା ବୁଝୁଛନ୍ତି ତ? ସଂସାର ଆକର୍ଷଣ କେଡ଼େ କଷ୍ଟକର ଆପଣ ବୁଝନ୍ତୁ। ପିଲାମାନେ ଭାବୁଛନ୍ତି ଯେ ବାପା ଘରେ ରହିଲେ କାଳେ ସଂସାର କ୍ଷେତ୍ରରେ ସନ୍ତାନ, ସେ ବାହାରେ ରହନ୍ତୁ। କିନ୍ତୁ ବାହାରେ ରହିଲେ ବି ସମ୍ପର୍କଟା କେଉଁଠି ଅଛି? ଏଇ ସ୍ୱକୁ ଅହୁଆ ତ୍ୟାଗ କରିବା ସ୍ୱହା। ଦ୍ରବ୍ୟ ଦେଇଦେଲା ବଡ଼ କଥା ନୁହେଁ। ଜଣେ ଘିଅଟେ ଧରିଛି ଦେଇଦେଲା, ସେଇଟା ବଡ଼ କଥା ନୁହେଁ। ମୁଁ ଯାହାକୁ ସ୍ୱ ବୋଲି ଭାବିଛି, ସ୍ୱ ବୋଲେ ମୋର ବୋଲି ଭାବିଛି, ମୋ ପୁଅ, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ଭାଇ, ମୋ ବନ୍ଧୁ କୁଟୁମ୍ବ, ମୋ ସଂସାର, ମୋ ଜଞ୍ଜାଳ, ଏକୁ ହିଁ ସ୍ୱହା କରାଯାଏ। ଏକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ସ୍ୱହା କରିନାହାନ୍ତି ସେଦିନ ପର୍ଯ୍ୟନ୍ତ ସ୍ୱଧା ହେଇନି। ସ୍ୱ ମାନେ କ'ଣ? ଆତ୍ମା। ସ୍ୱ ମାନେ ନିଜେ, ଧା ମାନେ କ'ଣ? ଧାରଣ କରିବା। ଆପଣ ଆତ୍ମଜ୍ଞାନ ଆସିବେ। ଜଣେ ଲୋକ ରାତିରେ ସ୍ୱପ୍ନ ଦେଖେ, ବହୁତ ଦିନ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ, ଏତେ ପ୍ରାର୍ଥନା କରି କେବେ ଟିକେ ମୋତେ ଟିକେ ଦେଖା ଦିଅ, କ'ଣ ହେଲେ ମୋତେ ଟିକେ ଦେଖା ଦିଅ, ମୁଁ ଜାଣିବି ଜାଣିବି ମୋ ଦୁଃଖ କହିବି। ଆପଣ ଆମ ମୋ ଦୁଃଖ ପୂରଣ କରିବେ ନ କରିବେ ଆପଣଙ୍କ ଉପରେ ନିର୍ଭର। ମୋ ଦୁଃଖଟା କହିବା ପାଇଁ ମୁଁ ଡାକୁଛି, ଟିକେ ମୋତେ ଦେଖା ଦିଅ। ମାସେ 2 ମାସ, ବର୍ଷେ 2 ବର୍ଷ କଲା ପରେ ଯେତେବେଳେ ନ ମିଳିଲା, ସେଠି ପ୍ରଭୁଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଯଦି ସ୍ୱରୂପରେ ଦେଖା ନେଉଛନ୍ତି ସ୍ୱପ୍ନରେ ଦେଖା ଦିଅ। ହେଲା, ସ୍ୱରୂପରେ ଯଦି ଦେଖା ନ ଦେଉଛ ସ୍ୱପ୍ନରେ ଦେଖା ଦିଅ। ଇଏ ସ୍ୱପ୍ନରେ ବର୍ଷା ଖଣ୍ଡ ବନ୍ଦ କଲା ବି। ତେଣୁ ସ୍ୱପ୍ନ କଲେ ଆଉ ତାହେଲେ କ'ଣ ଡାକିକି ଲାଭ କ'ଣ? ଏଇ ଯେତେବେଳେ ନିରାଶ ହେଲା, ସେ ପ୍ରଭୁ କହିଲେ, ହେଲେ ମୁଁ ବାରମ୍ବାର ଚେଷ୍ଟା କରୁଛି ତୋତେ ଦେଖା କରିବା ପାଇଁ, ହେଲେ ତୋର ଜାଗା କାହିଁ? ତୋ ହୃଦୟ ଭିତରେ ତୁ ତ ଏତେ ଜିନିଷ ଭର୍ତ୍ତି କରୁଛୁ, ମୁଁ ଯିବି କେତେବେଳେ? ସ୍ୱପ୍ନରେ ଦେଖା ହେବା ପାଇଁ କ'ଣ କରିବା ଦରକାର? ସ୍ୱପ୍ନରେ ତୁ ଯେଉଁ ଜିନିଷ ଦେଖିବୁ ତ ତୋ ଜିନିଷ ସବୁ ଭର୍ତ୍ତି କରି ରଖିଛୁ, ଜାଗା ସିନା ଫାଙ୍କା ହେଲେ ମୁଁ କେଉଁଠି ଯିବି? କ'ଣ ବୁଝୁଛନ୍ତି ତ? ଆମ ଅବସ୍ଥା ସେଇଆ। ଆମ ଘରେ, ଅନ୍ୟ ଘରେ, ବିଭିନ୍ନ ଘରେ ଲୋକଙ୍କ ଘର ଦେଖିବେ ଆପଣ, ତାଙ୍କର ଗୋଟେ ବସିବା ପାଇଁ ଜାଗା ଅଛି, ସେ ଜାଗାରେ ଅନ୍ୟ ଜିନିଷ କିଛି ଥିବନି। କିନ୍ତୁ ଆମ ଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ ବସିବା ଯେଉଁଠି, ପଢ଼ିବା ସେଇଠି, ଲେଖିବା ସେଇଠି, ସବୁ ଜିନିଷ ଥିବ। ଆମ କେହି ଜଣ ଆଇଲେ କ'ଣ କରନ୍ତି? ଆମେ ଆମ ଗାମୁଛାଟା ପଡ଼ିଥିବ ଉଠଉ, ହୁଏ ନା ନାହିଁ? ମୋ ସବୁଦିନ ବୁଝୁଛନ୍ତି, ଆମ ଚେୟାର ଉପରେ ଆଗରୁ ସବୁ ପଡ଼ିକି ଥିବ, ଜଣେ ଲୋକ ଆସିଲେ ଆମେ ତାକୁ ସଫା ସଫା ସୁତୁରା କରୁ। ତାର ଅର୍ଥ କ'ଣ? ଆମର ପୂର୍ବରୁ ଫୁଲ୍ ହେଇକି ଅଛି, ତାକୁ କଷ୍ଟେ ମଷ୍ଟେ ଫାଙ୍କା କରୁଛୁ ଯେ ଆଉ କିଏ ଲୋକ ଆଇଲା ଭଳିଆ। ଏଇ କଥାଟାକୁ ନିଜ ହୃଦୟ ଭିତରେ ଚିନ୍ତା କର। ମୋ ଭିତରେ ତ ମୋ ସମ୍ବନ୍ଧର କଥା, ମୋ ଜିନିଷଟା ପୂର୍ଣ୍ଣ, ମୁଁ ସ୍ୱକୁ ଧାରଣ କରିବି କେମିତି? ଏଥିପାଇଁ ପିତୃଲୋକଙ୍କ ପାଇଁ ସ୍ୱଧା ପ୍ରୟୋଗ କରାଯାଏ, ମନୁଷ୍ୟ ଲୋକ ପାଇଁ ସ୍ୱହା ଶବ୍ଦ ପ୍ରୟୋଗ କରାଯାଏ। ପିତୃଲୋକ ଯେଉଁମାନେ ଜ୍ଞାନୀ ଲୋକ, ସେମାନେ ନିଜକୁ ଧାରଣ କରିଛନ୍ତି, ଆତ୍ମା କ'ଣ ଜାଣିଛନ୍ତି, ପରମାତ୍ମା କ'ଣ ଜାଣିଛନ୍ତି, କ'ଣ ଜଗତର ସତ୍ୟ ଅସତ୍ୟ ଜାଣିଛନ୍ତି, ସେଇମାନଙ୍କ ଉପଦେଶ ଦିଅନ୍ତି। ସେଥିପାଇଁ ଦେଖିବେ ଶ୍ରାଦ୍ଧ ସମୟରେ ସ୍ୱଧା ଶବ୍ଦ ଉଚ୍ଚାରଣ କରାଯାଏ। ଯଦି ଆପଣଙ୍କର ପୁରୋହିତ ମାନେ ପୂଜା କରୁଥିଲା ବେଳେ ସ୍ୱଧା ଶବ୍ଦ, ଯେତେ ସ୍ୱଧା ଶବ୍ଦ ପିତୃଲୋକ ପାଇଁ ପ୍ରୟୋଗ କରାଯାଏ, କାହିଁକିନା ସେମାନେ ଜ୍ଞାନୀ ଲୋକ, ସେମାନେ ପ୍ରକୃତ ଜୀବନଟାକୁ ଜାଣିଥିଲେ, ସତ୍ୟ କ'ଣ ଅସତ୍ୟ କ'ଣ। ଆଉ ମନୁଷ୍ୟ ବର୍ତ୍ତମାନ ଏଭଳି ଅବସ୍ଥା, ଆପଣ କ'ଣ ଯେକୌଣସି ଲୋକ କ'ଣ, ଗୋଟାଏ ଜିନିଷକୁ ବାରମ୍ବାର ବାରମ୍ବାର ଆପଣ ଛାଡ଼ି ପାରୁନାହାନ୍ତି। ଆପଣଙ୍କୁ ବାରମ୍ବାର ବାରମ୍ବାର ଛାଡ଼ିବାକୁ କହିଲେ ଏଇ ଦୁଇଟା ଜିନିଷ ଭିତରେ କ'ଣ ହେବ? ଆପଣ ଏତେ ଜିଦଖୋର ହେଇଯିବେ ଯେ କାହାରି କଥା ଶୁଣିବେନି। ଆଜି ଅବସ୍ଥା ସେଇଆ ହେଇଛି। ମୋ କଥା ବୁଝୁଛନ୍ତି? ଜଣେ ଲୋକଙ୍କୁ ମୁଁ ପଚାରିଲି କାଲି ଗୋଟେ କାର୍ଯ୍ୟକ୍ରମରେ, ଗୋଟେ ସୁନାଖଳାରେ ଗୋଟେ କାର୍ଯ୍ୟକ୍ରମ, ଜଣଙ୍କୁ ପଚାରିଲି, ମୁଁ କହିଲି ଆପଣ ଯେଉଁ କଥାଟା ଏଇଠି ଗଛ ମୂଳରେ କହୁଛନ୍ତି ସେଇଟା ସଂସାରରେ କରୁନାହାନ୍ତି କାହିଁକି? ସେ କହିଲେ ଯେ ସଂସାର କିଛି ନୁହେଁ, କିଛି ନୁହେଁ, ଗୋଟେ ମାନେ ଏମିତି ସମସ୍ତେ ଭାଷଣ ଦିଅନ୍ତିନି ସେଥିରେ କଥା କ'ଣ, ମୁଁ ସେଇଟା ପ୍ରୟୋଗ କରିପାରୁନାହାନ୍ତି କାହିଁକି? ତାର ମୂଳ କଥା ହେଉଛି ଜଣେ ଲୋକ ଭଲ ମନ୍ଦ ଉଭୟକୁ ଜାଣିଛି, ସଂସାର କିଛି ନୁହେଁ, କିଛି ନେଇଯିବାନି, ଏଇ ଯେଉଁ କଥା ଗୁଡ଼ିକ ସେ ଜାଣିଛି ନା ଜାଣିନି? ଜାଣିଲା ପରେ ରହୁଛି ମାନେ ତାକୁ କିଏ ବୁଝେଇବ? ଇଏ ସଂସାରର 99.9 ଲୋକମାନଙ୍କର କାରଣ। ମୋ କଥା ସମସ୍ତେ ଆମେ ଜାଣିଛୁ, ସମସ୍ତେ ଆମେ ଜାଣିବା ଜିନିଷ କରୁଛୁ। ତାର କାରଣ ହେଉଛି ସ୍ୱଧା, ଆମେ ସ୍ୱକୁ ଯେଉଁ ନିଜର ଯେଉଁ ଆତ୍ମା ସମ୍ବନ୍ଧରେ ଧାରଣ କରିବାର ଜ୍ଞାନ ନାହିଁ। ମୁଁ ସ୍ୱ ବୋଇଲେ ଯାହା ବୁଝି ତାକୁ ଧାରଣ କରିଛି, ଆଉ ଘରେ ମୁଣ୍ଡରେ ଧାରଣ କରେ ନହେଲେ ବିଚାରରେ ଧାରଣ କରେ, ଦୁଇଟା ଜିନିଷ ଧାରଣ କରିଛି। ମୁଣ୍ଡରେ ବହି ଅଛି କିନ୍ତୁ ଜ୍ଞାନଟା କେଉଁଠି ଧାରଣ ହୁଏ? ମୁଣ୍ଡରେ ମୁଣ୍ଡେଇବା ପାଇଁ ବହି ଦରକାର, କିନ୍ତୁ ବିନା ମୁଣ୍ଡାରେ ଜ୍ଞାନ ରହେ ନା କ'ଣ? ମୁଣ୍ଡେଇବା ପାଇଁ ସମ୍ପତ୍ତି ଅଛି, ବିନା ମୁଣ୍ଡେଇବାରେ ମୁଁ ଜଣେ ଧନୀ, ଏଇ ଜ୍ଞାନ କେଉଁଠି ଅଛି? ତାହେଲେ କାହାକୁ ତ୍ୟାଗ କରିବା ଦରକାର? ସ୍ୱାହା। ସ୍ୱାମୀ ଦୟାନନ୍ଦକୁ ବିରଜାନନ୍ଦ କହିଲେ, କହିଲେ ବହି ବି ଖୋପାଡ଼, ଜ୍ଞାନ ବି ଖୋପାଡ଼। ଆପଣ ଶୁଣିଛନ୍ତି ଅଧରେ ସ୍ୱାମୀ ଦୟାନନ୍ଦ ଯେତେବେଳେ ବିରଜାନନ୍ଦ ପାଖରେ ପହଞ୍ଚିଲେ, କହିଲେ କ'ଣ କ'ଣ ପଢ଼ିଛୁ? ନା ୟା ପଢ଼ିଛି, ସାରସ୍ୱତ ପଢ଼ିଛି, ଅମକେ ପଢ଼ିଛି, ପଢ଼ିଛି। କହିଲେ ସେ ବହିକି ବି ପକା, ଜ୍ଞାନକୁ ବି ପକା। ସ୍ୱାମୀଜୀ ଯମୁନା କୂଳରେ ଠିଆ ହେଇକି ଭାବିଲେ, କହିଲେ ବହିଟାକୁ ସିନା ଖୋପାଡ଼ି ଦେବେ, ଜ୍ଞାନଟାକୁ କେମିତି ଖୋପାଡ଼ି? ହଁ, ବହିଟା ଖୋପାଡ଼ି ଦେବ, ବହିଟାକୁ ଧରିଛି ଖୋପାଡ଼ି ଦେବି, କିନ୍ତୁ ଜ୍ଞାନଟାକୁ କେମିତି ଖୋପାଡ଼ିବି? ବିଦ୍ୱାନ ଲୋକ ବିଦ୍ୱାନ ଲୋକର କଥାକୁ ବୁଝିପାରେ, ଏ ବି ସନ୍ନ୍ୟାସୀ, ସେ ବି ସନ୍ନ୍ୟାସୀ, ସନ୍ନ୍ୟାସୀ ବୁଝିପାରିଲେ। କହିଲେ ପୁରୁଣା ଜିନିଷକୁ ନ ଛାଡ଼ିବା ପର୍ଯ୍ୟନ୍ତ ନୂଆ ଜିନିଷ ଆସିବ କେଉଁଠୁ, ରହିବ କେଉଁଠି? ତେଣୁ 7 ଥର ଯମୁନା ନଦୀରେ 7-10 ଥର ବୁଡ଼ି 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 ପ୍ରତିଜ୍ଞା କଲେ, ପୁରୁଣା ଜ୍ଞାନକୁ ପ୍ରୟୋଗ କରିବି ନାହିଁ। କ'ଣ ବୁଝୁଛି? ପୁରୁଣା ଜ୍ଞାନ ପ୍ରୟୋଗ କରିବି ନାହିଁ। ବାରମ୍ବାର ପ୍ରତିଜ୍ଞା କରିବା ସତ୍ତ୍ୱେ ଆସିକି କହିଲେ ସ୍ୱାମୀଜୀ ବହି ଖୋପାଡ଼ି ଦେଇଛି, ଜ୍ଞାନକୁ ମଧ୍ୟ ପକାଇବା ପାଇଁ ପ୍ରଯତ୍ନ କରିଛି, ପ୍ରଯତ୍ନ କରୁଛି, ପୁରୁଣା ଜ୍ଞାନକୁ ଆଉ ପ୍ରୟୋଗ କରିବି ନାହିଁ, ସେଇଟା ହିଁ ଛାଡ଼ିବା। ଧୀରେ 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 ସ୍ୱାମୀଜୀଙ୍କ କଥା ପଢ଼ିଲେ, ଅନ୍ୟାନ୍ୟ କଥା କଥା ହେଉଛି ଏଗୁଡ଼ିକ ଛାଡ଼ିବା ଭାରି କଷ୍ଟ। ତେଣୁ ସେଥିପାଇଁ କୁହାହେଇଛି ସ୍ୱହା ଶବ୍ଦକୁ ଏକୁ ପ୍ରୟୋଗ କରିଦେଲେ ସ୍ୱକୁ ଧାରଣ କରିପାରିବା। ଚେଷ୍ଟା କରନ୍ତୁ ଗୋଟିଏ ଜିନିଷକୁ ପ୍ରୟୋଗ କଲେ ଅନ୍ୟ ଜିନିଷରେ ଧାରଣ, କାରଣ ତେନ ତ୍ୟକ୍ତେନ ଭୁଞ୍ଜିତା, ଗୋଟେ ତ୍ୟାଗ ନ କଲେ ଆଉ ଗୋଟେ ଭୋଗ ହୁଏ ନାହିଁ। ତେଣୁ ଆମକୁ ତ୍ୟାଗ କରିବାକୁ ପଡ଼ିବ, ଏବଂ ତ୍ୟାଗ ଯେତେ ଅଧିକ ହେବ ଭୋଗ ସେତେ ଭଲ ଲାଗିବ। ଯେମିତି ଭୋକ ଯେତେ ଅଧିକ ହେବ ଖାଦ୍ୟ ସେତେ ରୁଚିକର ହୁଏ। ଆମକୁ ଆଧ୍ୟାତ୍ମିକତା ଏତେ ରୁଚିକର ହେଉନି କାହିଁକି? ଆମର ବର୍ତ୍ତମାନ ଯାହା ତ୍ୟାଗ କରିବା କଥା ପୂର୍ଣ୍ଣତଃ ତ୍ୟାଗ କରିନାହାନ୍ତି ବୋଲି ଆଧ୍ୟାତ୍ମିକତା ଆମକୁ ସେତେ ରୁଚିକର ହେଉନି। କେବଳ କ୍ଷୁଧା ନିବାରଣ ପାଇଁ ଭୋଜନ କଲା ଭଳି ଏକ ଚିନ୍ତନ ମନରେ ଅଛି ବୋଲି ଆଧ୍ୟାତ୍ମିକତାକୁ ପ୍ରବେଶ କରୁ। ଆହୁରି ଆଧ୍ୟାତ୍ମିକତାର ଆନନ୍ଦ ଆପଣ ପାଇବେ ଯେତେବେଳେ ଏଗୁଡ଼ିକ ସବୁ ତ୍ୟାଗ ତ୍ୟାଗ କଲା ଭଳି ଚିନ୍ତନ ଆସିବ। ବହୁତ ଧନ୍ୟବାଦ। ଓମ୍ ଦେଉ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ପୃଥିବୀ ଶାନ୍ତି।